ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ପ୍ରେକ୍ଷାଳୟରେ ଆୟୋଜିତ ହୋଇଛି ଯୋଗ ଶିବିର। ଯୋଗ ଶିକ୍ଷା ଦେଉଛନ୍ତି ଯୋଗଗୁରୁ ଦୁର୍ଗା କୁମାର ନାୟକ। ଉପସ୍ଥିତ ଅଛନ୍ତି ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ। ଗୋଟିଏ ପରେ ଗୋଟିଏ ଆସନ ନିଜେ କରିବା ସହିତ ଅନ୍ୟମାନଙ୍କୁ କରିବା ପାଇଁ ପରାମର୍ଶ ଦେଉଛନ୍ତି ଦୁର୍ଗା। ପ୍ରଶିକ୍ଷାର୍ଥୀମାନେ କରୁଛନ୍ତି ଅନୁସରଣ। ଦୁର୍ଗାଙ୍କଠାରୁ ପ୍ରଶିକ୍ଷଣ ନେଉଥିବା ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଭାରତ ମିଶ୍ର କହିଛନ୍ତି, ଏଠାରେ ନୂଆ ନୂଆ ଆସନ ଶିଖିବାକୁ ମିଳିଲା, ଯାହା ମନ ଓ ପ୍ରାଣକୁ ସ୍ଥିର ଓ ଶୀତଳ କରିଦେଲା। ଯୋଗର ଅନେକ ଉପାଦେୟତା ଭିତରୁ ମାନସିକ ଶାନ୍ତି ଗୋଟିଏ ବହୁତ ବଡ଼ ଉପଲବ୍ଧି। ସାର୍ଙ୍କର ଯୋଗା ବହୁତ ବଢ଼ିଆ, ଏଇଟା ଗୋଟେ ବିରଳ ଯୋଗା। ମୁଁ ସବୁବେଳେ ଯୋଗା କରୁଛି, ଅନ୍ୟ ଏକ୍ସରସାଇଜ୍ ବି କରେ। ଯୋଗା ଗୋଟେ ଯେଉଁ ଜିନିଷ ଯେଉଁଟାକି ଫିଜିକାଲ ଫିଟନେସ୍ ଦିଏ, ମେଣ୍ଟାଲ ଟ୍ରାଙ୍କୁଲିଟି ଦିଏ, କିନ୍ତୁ ସେ ଗୋଟେ ଅଦ୍ଭୁତ କଥା ଶିଖେଇଲେ ଯେଉଁଥିରେ କି ଆମେ ଯେଉଁ ଶୋଇପାରୁନୁ, ଟେନସନ୍ ଷ୍ଟ୍ରେସ୍ ସବୁ ହୋଇଯାଏ, ତାକୁ କେମିତି 15 ମିନିଟ୍ ଭିତରେ ଆପଣ ଖାଲି ରିଲାକ୍ସ କଲେ ବଡି ଆପଣ 8 ଘଣ୍ଟାର ବିଶ୍ରାମ ପାଇପାରିବେ। ଆଉ ଥରେ ଆମର ଯୋଗାଟା ବହୁତ ଦରକାର, କାହିଁକିନା PCOD ସଂଖ୍ୟା ବଢ଼ିଯାଉଛି। ଗର୍ଭବେଳେ ଯୋଗା କଲେ ଡାଇବେଟିସ୍, ବ୍ଲଡ୍ ପ୍ରେସର, ଗର୍ଭଜନିତ କମିଯାଏ। ଯୋଗା କଲେ ଡେଲିଭରି ପରେ ଲୋକମାନଙ୍କ ଫିଜିକାଲ ଫିଟନେସ୍ ରହେ। ପ୍ରଥମରୁ ଯୋଗଗୁରୁ ନଥିଲେ ଦୁର୍ଗା, ସେ ଥିଲେ ଜଣେ ଅସ୍ଥିର ମଣିଷ। ମିଛ ଏକ ମାମଲାରେ ସେ ଯେତେବେଳେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିଲେ, ତାଙ୍କର ପରିଚୟ ଜଣେ ସାଧାରଣ କଏଦୀ ଭାବେ ଥିଲା। ତୀବ୍ର ମାନସିକ ଯନ୍ତ୍ରଣା ଓ ଅସ୍ଥିରତା ଭୋଗୁଥିବା ବେଳେ ଜେଲ୍ ଭିତରେ ହେଉଥିବା ଯୋଗ କ୍ଲାସ୍ ତାଙ୍କୁ ଦେଇଥିଲା ମାନସିକ ଶାନ୍ତି। ସେଠୁ ବାହାରିବା ପରେ ସେ ମାନସିକ ଶାନ୍ତି ଓ ସ୍ଥିରତା ପାଇଁ ଯୋଗ ତାଲିମ ନେଲେ। ପ୍ରଥମେ ବ୍ରହ୍ମପୁର ଗାନ୍ଧୀନଗର ତୃତୀୟ ଲାଇନ୍ରେ ଥିବା ଯୋଗଧାମ ଓ ପରେ ତାମିଲନାଡ଼ୁର କନ୍ୟାକୁମାରୀ ଯାଇ ଯୋଗ ଶିକ୍ଷା ନେଲେ। ଯୋଗଧାମର ବନମାଳୀ ପ୍ରଧାନ କହନ୍ତି, ବିଗତ 5 ବର୍ଷ ହେଲା ଦୁର୍ଗା ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁର୍ଗା କହନ୍ତି, ମୋ ଜୀବନର ମୋଡ଼ ବଦଳାଇ ଦେଇଛି ଯୋଗ। ଆମର ଆଜି 20 ବର୍ଷ ହେଲା ଯୋଗଧାମ ଚାଲିଛି। ଦୁର୍ଗା ଭାଇ ଆମର ଆସିଲେ, 5-7 ବର୍ଷ ହେଲା ଆମ ଯୋଗଧାମକୁ ଆସିଲେ। ଆସିଲା ପରେ ସେ ଆମେ ଜାଣିଲୁ ଯେ ତାଙ୍କେ ଅପରାଧ ପୃଷ୍ଟିକୁ ଥିଲା, ତଥାପି ଆମେ ତାଙ୍କୁ ସ୍ୱାଗତ କଲୁ ଏବଂ ସେ ଯୋଗ କଣ୍ଟିନ୍ୟୁ ଅନବରତ ଯୋଗ କଲେ। ଏବଂ ଯୋଗ ଦ୍ୱାରା ତାଙ୍କର ଯେଉଁ ମାନେ ଇଣ୍ଟରେଷ୍ଟ ଆସିଥିଲା, ମାନେ ଆନ୍ତରିକ ଆସିଥିଲା, ତା ଫଳରେ ସେ କନ୍ୟାକୁମାରୀ ବି ଯାଇଥିଲେ, କନ୍ୟାକୁମାରୀ ମଧ୍ୟ ଯୋଗ ଶିଖିଲେ ଏବଂ ଗୋଟେ ଯୋଗ ଗୁରୁ ହୋଇପାରିଲେ। ବର୍ତ୍ତମାନ ସେ ବିଭିନ୍ନ ସ୍କୁଲ, କଲେଜ ଏବଂ ସମାଜସେବାରେ ନିଜକୁ ଲଗେଇଛନ୍ତି। ଦେଖନ୍ତୁ, ମୁଁ 2009 ଗୋଟେ ମିଥ୍ୟା କେସ୍ରେ ଯାଇଥିଲି ଜେଲ୍ ଭିତରକୁ। ସେହି ସମୟରେ ମୋର ମନ ପୁରା ଅସ୍ଥିରତା ଥିଲା, ଯେଉଁ ସମୟରେ ମୁଁ ଭିତରେ ଥିଲି ସେ ସମୟରେ ଯେତେବେଳେ ଯୋଗା କ୍ଲାସେସ୍ ହେଉଥିଲା, ମୁଁ ଧୀରେ ଧୀରେ ସେ ଯୋଗା କ୍ଲାସେସ୍କୁ ଯାଉଥିଲି। ଗଲାପରେ ମୋର ମନ ଟିକିଏ ସ୍ଥିର ହେଲା, ଶାନ୍ତ ମିଳିଲା। ତା'ପରେ ମୁଁ ମୁଖ୍ୟ ଲକ୍ଷ୍ୟ ପାଇଲି, ଯାହା ବି ଗଲେ ନିଜକୁ ପରିବର୍ତ୍ତନ କରିକିରି ଯୋଗ ଦ୍ୱାରା ମୁଁ ନିଜକୁ ବି ପରିବର୍ତ୍ତନ କରିପାରିଲି, ମୋର ଜୀବନଚର୍ଯ୍ୟା ମଧ୍ୟ ଚେଞ୍ଜେସ୍ ହେଲା। ଯୋଗ କେବଳ ଜୀବନର ଅଂଶ ନୁହଁ, ଏହା ଦୁର୍ଗାଙ୍କ ପରି ଅନେକଙ୍କ ପାଇଁ ହୋଇଯାଇଛି ଜୀବନର ମାର୍ଗ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।